ଟିକେ ପଇସା ଆଣିଯିବାର ଖାଇବାର ଏମିତି ବୁଡ଼ି ଗଲା ଓ ଏମିତି ଏମିତି ହେଇକି ଚାଲିକି ଯାଉଛନ୍ତି ନବୀନ ବାବୁ ଯୋଉ ବଡ କଥା କହୁଛନ୍ତି ବିଜୁ ଜନତା ଦଳ ସରକାର ଯୋଉ ବଡ କଥା କହୁଛି ଇଏ ହଉଛି ତାର ବାସ୍ତବତା ଆପଣ ଦେଖନ୍ତୁ ଏଠି ଆମେ ଦେଖଉଛୁ ପ୍ରାୟ ସବୁ ଘର ଏଠି ଚାଳ ଘର ଏବଂ ଏଠି ଲୋକମାନେ ଏମିତି ଚଳୁଛନ୍ତି ଦେଖନ୍ତୁ ବିରାଟ ବଡ ଗାଁ ଏଠି ବହୁ ସଂଖ୍ୟାରେ ଲୋକ ବି ଅଛନ୍ତି କିନ୍ତୁ ଚାଳ ଘର ଏବଂ ଏଠି ପାନୀୟ ଜଳଠୁ ଆରମ୍ଭ କରି ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା ଏବଂ ଏଠି ଦେଖନ୍ତୁ ମାଉସୀ ମାନେ ଅଛନ୍ତି ଖଲି ବେପାର କରୁଛନ୍ତି ମାନେ ତାଙ୍କ ପାଖକୁ ଯିବା ଟିକେ ରିଆକ୍ସନ୍ ନେବା ମାଉସୀ ନମସ୍କାର ମାଉସୀ ଏଟା କ'ଣ କରୁଛନ୍ତି ଏଟା କ'ଣ ଏଟା ଖଲି ବିକିବେ ଆଉ କାଲିକି ଆମେ କାମ କରିବା ଖାଲି କାମ ଝିଅକୁ ଗୋଟେ ଝିଅକୁ ମାଉସୀ ତଳକୁ ଯାଇପାରୁଛନ୍ତି ରାସ୍ତା ରାସ୍ତା ନାହିଁ ଇଏ ଦେ ମୁଇଁ ଏଠି ଇଟି ପାରିକି ବାପା ନଇଁ କହିବ ଆଉ କେମିତି କରି ମୁଇଁ ରାସ୍ତା ନହେଲେ ସେ ପାଡ଼ୁ ତଲେ ଆମ ବରିଗୁମାରେ ଟିକେ ପଇସା ଆଣିଯିବାର ଖାଇବାର ଏମିତି ବୁଡ଼ି ଗଲା ଏମିତି ଏମିତି ହେଇକି ଚାଲିକି ଯାଉଛନ୍ତି ଗୋଟେ ହାତରେ ଧରିକି ବାଡ଼ି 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 ଧରି ବାଡ଼ି ଧରି ଯିବା ଏମିତି ଚାଲୁଛନ୍ତି ଏମିତି ଜୋତା ନାଇଁ ଜୋତା ନାଇଁ ମାନେ ଖାଲି ପାଦରେ ତଳକୁ ଚାଲି ଚାଲି ଯାଉଛନ୍ତି ଇଏ ମାଉସୀ ବି ଯାଉଛନ୍ତି ମାଉସୀ ଆପଣ ବୟସ କେତେ କେତେ ବୟସ ବାପା ମୁଁ ୟାର ଖାଇ ଜାଣି ବାପା ଆମକୁ ଜଣା ନାହିଁ ଆଗର ଲୋକ ଆମେ ଦେଖନ୍ତୁ ମାଉସୀଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଅଛି ମାଉସୀ ନଇ ନଇ ଚାଲୁଛନ୍ତି ଏବଂ ଏମିତି ନଇ ନଇ ଆମେ ଯୋଉଠି ଉଠିକି ଆସିଲୁ ଯୋଉ ରାସ୍ତାରେ 3 କିଲୋମିଟର 4 କିଲୋମିଟର ଇଏ ମାଉସୀ ନଇ ନଇ ଯାଉଛନ୍ତି ମାଉସୀ କ'ଣ ନବୀନ ବାବୁ ଜାଣିଛନ୍ତି ଜାଣିଛନ୍ତି ନା ଯେ ନବୀନ ବାବୁ କାଇସି ବାବୁ କେ ସବୁ ଜଣା ଯେ ପାଣ୍ଡିଆନ ପାଣ୍ଡିଆନ ସେମାନେ କହୁଛନ୍ତି ଆମେ ସବୁ କରିଦଉଛୁ ସବୁ ଲୋକଙ୍କ ପାଇଁ ନାଇଁ ନାଇଁ କିଛି ନାଇଁ କ'ଣ ଖାଉଛନ୍ତି ମାଉସୀ କ'ଣ ଖାଉଛନ୍ତି କ'ଣ ଖାଉଛନ୍ତି ନାଇଁ ଆଜି କ'ଣ ଖାଇଛନ୍ତି ଆଜି ଭାତ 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 ମାଡ଼ିଆ ଭାତ ଆଉ ଭାତ ଆଉ କ'ଣ ଆମ ଶାଗ ଶାଗ କୋଉ ଶାଗ ଛୁଆଁ ଛୁଆଁ ଶାଗ ହଁ ଛୁଆଁ ଆମଠ ଆଉ ଆଉ ଅନ୍ୟ ଡାଲି ଫାଲି କେତେବେଳେ ନାଇଁ ଡାଲି ଫାଲି ଗୋଟେ ବାନ୍ଧି ବାପା ଖାଇ ଖାଇ ମିଳୁଲି ଆମକେ ମାନେ ଗୋଟେ ଓଳି ଖାଉଛନ୍ତି ନାଇଁ ଗୋଟେ ଓଳି ନାଇଁ ଗୋଟେ ବାନ୍ଧି ଶାଗ ସେ ଖାଉଛନ୍ତି ରାତିରେ ରୁଟି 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 ନାଇଁ ଖାଇ ନାଇଁ ଡାଲି ଆଣିଲେ ଜୋର କରି କାମ କଠିଆ ଛୁଇ ଖାଟି କରି ଆର ନାଇଁ ପନିପରିବା ପନିପରିବା ନାଇଁ ବାପା କିଛି ମାଛ ମାଂସ ମାଛ ମାଂସ ନାଇଁ କିଛି ନାଇଁ ଏ ବରିଗୁମା ଗଲେ ତ ଡା ପଇସାରେ ଲେ ତ ନିକି ବେଶୀ ହଇରାଣ କରି ଡଙ୍ଗର ଉପରେ ଆସୁ ପର୍ବତ ଉପରେ କାହାକୁ କହିବା କହୁନାହାନ୍ତି ସେ କିଏ ଭୋଟ ଦେଲାନି କିଏ ଜିତିଲା ସେ ଯିଏ ଜିତିଲା ସେ ତ ଓ ମାଗି ଦିଆ ନବୀନ ନବୀନ ବାବୁ କଣ କହିବେ ନବୀନ ବାବୁଙ୍କୁ ଚେହେରା ଦେଖିନାହାନ୍ତି ନାଇଁ ଜାଣୁ ବାପା ଜଣା ନାହିଁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।